हेलो फ्रेंड्स, बर्तमान ମୁଁ ଆସି ପହଞ୍ଚି ଯାଇଛି ହଇରାଜପୁର ମେଳନ ପଡ଼ିଆରେ। ଦେଖିପାରୁଥିବେ ଏଠି କେତେ ଭିଡ଼, ପ୍ରବଳ ଗହଳି। ଆଜି ହଇରାଜପୁର ମେଳନ ଲାଷ୍ଟ। ଦେଖିପାରୁଥିବେ କି ଗହଳି, ପ୍ରବଳ ଗହଳି। ଏଠି ବହୁତ ଲୋକ ହଜି ବି ଗଲେଣି। ଗହଳି ହେଇଛି, ଗହଳି ଭିତରେ ଆସିଛୁ ଠାକୁରଙ୍କୁ ଭୋଗ ପକାଇବା ପାଇଁ। ଦେଖିପାରୁଥିବେ କି ଗହଳି। ପ୍ରବଳ ଭିଡ଼ ରହିଛି ଦୋଳରେ। ଇଏ ହେଉଛି ସୂଚନା କେନ୍ଦ୍ର। କୌଣସି ଲୋକ ହଜିଗଲେ ଏଇଠାରେ ଆସି ଏଠାରେ ରେଜିଷ୍ଟର କରନ୍ତି, ଯାହାଦ୍ୱାରା କି ଏମାନେ ମାଇକ୍ରେ ଆନାଉନ୍ସ କରିବେ। ଦେଖନ୍ତୁ କି ଗହଳି। ଇଏ ହେଉଛି ହଇରାଜପୁର ମେଳନ। ସାରା ରାଜ୍ୟ ଫେମସ୍। ପ୍ରବଳ ଭିଡ଼। ଭିଡ଼ରେ ଲୋକମାନେ ଉପରେ ଫଗୁ ପକାଇ ଦେଉଛନ୍ତି। କୋଭଳି ଫଗୁ ପକାଉଛନ୍ତି ଲୋକମାନେ। ଇଏ ହେଉଛି ପ୍ରଭୁ ସୋମନାଥ ମନ୍ଦିର। କିମ୍ବଦନ୍ତୀ ଆଙ୍କର ହିଁ ଏଠି କିମ୍ବଦନ୍ତୀ ଅଛି, ଯେଉଁଟାକି କୌଣସି ଲୋକର ଜୁଇ ଦେଖିଲା ପରେ ଠାକୁର ଏଇ ଜାଗାରେ ଆସିକି ବସିବେ, ବିରାଜମାନ କରିବେ। ଏବଂ ଠାକୁର ବସି ସାରିଲା ପରେ ଅନ୍ୟ ଦୋଳ ଆସି ବସିବେ। ଦେଖନ୍ତୁ, ଇଏ ହେଉଛି ପ୍ରଭୁ ସୋମନାଥ। ଭିଡ଼, ପ୍ରବଳ ଭିଡ଼ ରହିଛି। ଭିଡ଼ ଭିତରେ ବି ଲୋକମାନେ ଫଗୁ ମିଶୁଛନ୍ତି। ଗହଳି, ପ୍ରବଳ ଗହଳି ହେଇଛି। ଲୋକମାନେ ଲାଇନ୍ କରିକି ଯାହାଦ୍ୱାରା କି ଲୋକମାନଙ୍କ ଉପରେ ପଡ଼ୁଛି। ଇଏ ଦେଖନ୍ତୁ, ଠାକୁରଙ୍କର ଭୋଗ ଲାଗି ହେବ, ପ୍ରସ୍ତୁତି ସରିଛି। ଭୋଗ ଲାଗି ହେବାକୁ ଯାଉଛି ଠାକୁରଙ୍କର ଭୋଗ। ଦେଖିପାରୁଥିବେ ଠାକୁରଙ୍କର ଆଳତି ଚାଲିଛି। ପ୍ରବଳ ଗହଳି। ପ୍ରବଳ ଗହଳି। ଏଇଟା ଫାର୍ଷ୍ଟ ଟାଇମ୍ ଫଗୁ ମିଳିବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଏଠି କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ହେଉଛି ମନ୍ଦିରର ଗହଳି, ପ୍ରବଳ ଗହଳି ରହିଛି। ଗହଳି ଭିତରେ ବୁଲୁଛୁ ଆଉ। ଦେଖିପାରୁଥିବେ ଇଏ ହେଉଛି ଗ୍ରାମର ଦୃଶ୍ୟ। ମଞ୍ଚ ଉପରେ ଜଣେ କୁନି କଳାକାର ସୁନ୍ଦର ଭାବରେ ପ୍ରଭୁଙ୍କ ଜୀବନୀ ଉପରେ, ପ୍ରଭୁଙ୍କ ବେଳନ ଉପରେ ପ୍ରତିବାଦିତ କରୁଛନ୍ତି।
ପ୍ରବଳ ଗହଳି ରହିଛି। ବାଟ ବି ନାହିଁ ବାହାରକୁ ବାହାରିବା ପାଇଁ। ଲୋକମାନେ ମାନୁନାହାନ୍ତି, ଗାଡ଼ି ଭର୍ତ୍ତି କରୁଛନ୍ତି। ଭାବିଲା ଗାଁ ଲୋକଙ୍କ ସାଥିରେ କୌତୁକ ଖେଳିବାକୁ ଭାବିଲା। ଠିଆ ହୋଇ ପାଟି କରି ଝାପ୍ଟା ପକାଇଲା। ବାଘ ନେଇଗଲା ଦୌଡ଼ିଆ ଲୋକେ ତା ପାଟି ଶୁଣି କେତେ ସାରା ଦୋକାନ, ସବୁ ଟାଇପ୍ର ଦୋକାନ ଏଠି ପଡ଼ିଛି। ମଟର ସୁପ୍, ରାମଦୋଳି, କେତେ ସାରା ଦୋକାନ ପଡ଼ୁଛି। କେତେ ଗହଳି, ପ୍ରବଳ ଗହଳି। ଆଉ ଗହଳି ଭିତରେ ମୁଁ ଭାବୁଛି ଆଉ ପଶିଲେ ବାହାରି ହେବନି, କାରଣ ଗାଡ଼ି ଆମେ ଷ୍ଟାଣ୍ଡରେ ରଖିନି। ଗାଡ଼ି ଷ୍ଟାଣ୍ଡରେ ରଖିନି, ସେମିତି ଆସିଛି। ଗହଳି ପ୍ରବଳ ହେଇଛି, ଆଉ କ'ଣ କରିବି, ଗାଡ଼ି ବି ଥୋଇବାକୁ ଜାଗା ନାହିଁ। ଆଜ୍ଞା, ସାଇଡ୍ କିନ୍ତୁ କେଉଁ ଭଳିଆ ଗହଳି ହେଇଛି। ଗାଡ଼ି ବି କେଉଁଠି ଥୋଇଲେ ମୁଁ ଗାଡ଼ି ବି ପାଉନି। ହଉ, ପୁଣି ଦେଖା ହେବ ଆର ବର୍ଷ ହରିଦାସପୁର ମେଳନରେ। ଦେଖାଯାଉ କ'ଣ ହେଉଛି। ରହିଲି, ଜୟ ଜଗନ୍ନାଥ।